ଜାତୀୟ ତୀରନ୍ଦାଜ ପ୍ରତିଯୋଗିତାରେ ଭଉଣୀଙ୍କ ପରେ ଭାଇର ବାଜିମାତ। ଓଡ଼ିଶା ଦଳର 15 ବର୍ଷରୁ କମ୍ ବାଳକ ବିଭାଗ ଇଣ୍ଡିଆନ୍ ରାଉଣ୍ଡ ତୀରନ୍ଦାଜ ପ୍ରତିଯୋଗିତାରେ ବୌଦ୍ଧ ଜିଲ୍ଲାର ଦୁର୍ଗାଦତ୍ତ ମେହେର ଭାଗ ନେବା ସହ ଓଡ଼ିଶା ଦଳକୁ ବିଜୟ କରି ତୃତୀୟ ସ୍ଥାନ ଅଧିକାର କରିବା ସହିତ କାଂସ୍ୟ ପଦକ ହାସଲ କରିଛନ୍ତି। ସେଭଳି ତାଙ୍କର ବଡ଼ ଭଉଣୀ ଟିନିସା ମେହେର ଗତ ଜାନୁଆରୀ 2026ରେ ଭାରତ ସରକାରଙ୍କ ଦ୍ୱାରା ଝାଡ଼ଖଣ୍ଡର ରାଞ୍ଚିରେ ଆୟୋଜିତ ବିଦ୍ୟାଳୟ ସ୍ତରୀୟ ଜାତୀୟ ତୀରନ୍ଦାଜ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ରୌପ୍ୟ ପଦକ ହାସଲ କରିଥିଲେ। ଉଭୟ ଭାଇ ଭଉଣୀ ବୌଦ୍ଧ ଭଳି ଗୋଟିଏ ଛୋଟ ଜିଲ୍ଲାର ଯାଇ ରାଜ୍ୟଦଳରେ ସାମିଲ ହୋଇ ଜାତୀୟ ସ୍ତରରେ କୃତିତ୍ୱ ହାସଲ କରିଥିବାରୁ ତାଙ୍କୁ ବୌଦ୍ଧ ଜିଲ୍ଲାର ବୁଦ୍ଧିଜୀବୀ ତଥା ଜନସାଧାରଣ, ବୌଦ୍ଧ ପୌରପାଳିକା ଅଧ୍ୟକ୍ଷ ତଥା ରାମଲୀଳା ନାଟ୍ୟ ସଂସଦ ବୌଦ୍ଧର ସଭାପତି ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା ଆଥଲେଟିକ୍ସ ସଂଘ ବୌଦ୍ଧର ସମ୍ପାଦକ ତଥା ବୌଦ୍ଧ ସନ୍ତରଣ ସଂଘର ସମ୍ପାଦକ ବରିଷ୍ଠ କ୍ରୀଡ଼ାବିତ୍ ରବୀନ୍ଦ୍ର କୁମାର ରାଉତ, ବରିଷ୍ଠ ଆଇନଜୀବୀ ନବକୁମାର ମିଶ୍ର, ବୌଦ୍ଧ ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ତଥା କଦବାଲ ଶାସକ ଜିଲ୍ଲା ପ୍ରତିନିଧି ଯୁଗଲ କିଶୋର ସାବଲ, ବୌଦ୍ଧ ଜିଲ୍ଲା ତୀରନ୍ଦାଜ ସଂଘର ସଭାପତି ବସନ୍ତ କୁମାର ସାହୁ, ସମ୍ପାଦକ ଅର୍ଜୁନ କହଁର, ଡିସିସି କଂଗ୍ରେସ ସଭାପତି ଅବ୍ଦୁଲ କଲିମ ଖାଁ, ଗଙ୍ଗାଧର ମେହେର, ସ୍ୱେଚ୍ଛାସେବୀ ସମିତି ବୁଟୁବାଲି ବୌଦ୍ଧର ସଭାପତି ମିନୁ ପ୍ରସାଦ ମିଶ୍ର, ସମ୍ପାଦିକା ସଂଯୁକ୍ତ ମଲ୍ଲିକ ଶୁଭେଚ୍ଛା ଜଣାଇବା ସହିତ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଉଭୟ ଭାଇ ଭଉଣୀଙ୍କ ଏହି କୃତିତ୍ୱ ସମ୍ବାଦ ପାଇବା ପରେ ସମଗ୍ର ବୌଦ୍ଧ ଜିଲ୍ଲାରେ ଖୁସିର ଲହରୀ ଖେଳି ଯାଇଛି। ସେ ଦୁହେଁ ବୌଦ୍ଧ ଜିଲ୍ଲା ବୁଟୁପାଲିର ଯୁବ ସମାଜସେବୀ ଇନ୍ଦ୍ରମଣି ମେହେର ଓ ସନ୍ତୋଷିନୀ ମେହେରଙ୍କ ସୁକନ୍ୟା ଓ ସୁପୁତ୍ର ଅଟନ୍ତି। ବର୍ତ୍ତମାନ ଦୁର୍ଗାଦତ୍ତ ମେହେର କେନ୍ଦୁଝରସ୍ଥିତ ଧରଣୀଧର କ୍ରୀଡ଼ା ଛାତ୍ରାବାସରେ ରହି କ୍ରୀଡ଼ା ପ୍ରଶିକ୍ଷକ ଜବାହରଲାଲ ସିଂଙ୍କ ଠାରୁ ପ୍ରଶିକ୍ଷଣ ନେଉଛନ୍ତି। ସେପରି ଟିନିସା ମେହେର ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ଛାତ୍ରାବାସରେ ରହି ପ୍ରଶିକ୍ଷକ ନାରାୟଣ ବାନରଙ୍କ ଠାରୁ ପ୍ରଶିକ୍ଷଣ ନେଉଛନ୍ତି। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।